ଗୋଟିଏ ଦିନର କଥା। ଗୋଟିଏ ଘନ ଜଙ୍ଗଲ ପାଖରେ ଦୁଇ ଭାଇ ଭଉଣୀ ରହୁଥିଲେ, ଅମନ ଆଉ ରାନୀ। ସେମାନଙ୍କ ମା ବାପା ମରିଯାଇଥିଲେ। ସେମାନେ ଗୋଟିଏ ଛୋଟ କୁଡ଼ିଆ ଘରେ ରହି ନିଜର ଜୀବନ ଯାପନ କରୁଥିଲେ। ଦିନେ ଦୁଇଜଣ ଭାବିବାକୁ ଲାଗିଲେ, ଜଙ୍ଗଲ ଆଡ଼କୁ ଯାଇ ଟିକେ ବୁଲି ଆସିବା ଓ କିଛି ଫଳ ଖୋଜି ଆଣିବା। କାଲିଠାରୁ କିଛି ଖାଇନାହାନ୍ତି, ବହୁତ ଜୋରରେ ଭୋକ କଲାଣି। ଏହା ଭାବି ଦୁଇଜଣ ଯାକ ଜଙ୍ଗଲକୁ ଗଲେ। ଜଙ୍ଗଲର ସୁନ୍ଦର ପରିବେଶ ଦେଖି ବହୁତ ଖୁସି ହେଲେ। ସେଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା, ଫଳ ଥିଲା। ସେମାନେ ତାହା ଦେଖି ବହୁତ ଖୁସି ହେଲେ। ହେଲେ ଜଙ୍ଗଲ ମଧ୍ୟରେ ଗୋଟେ ବହୁତ ବଡ଼ ସିଂହ ରହୁଥିଲା। ତାକୁ ଦେଖି ସମସ୍ତେ ଡରୁଥିଲେ। ଯେତେବେଳେ ଦୁଇ ଭାଇ ଭଉଣୀ ଫଳ ତୋଳୁଥିଲେ, ଠିକ୍ ସେହି ସମୟରେ ଲତା ଗହଳିରୁ ଗୋଟିଏ ଶବ୍ଦ ଶୁଣାଗଲା। ସେ ଶବ୍ଦଟା ସିଂହର ଥିଲା। ସିଂହ କହିଲା, ମୋ ଜଙ୍ଗଲ ଭିତରେ କିଏ? ମୋ ଇଲାକାରେ କିଏ ପଶିଛି? ଦୁଇଜଣ ବହୁତ ଡରିଗଲେ। ସେତେବେଳେ ସିଂହଟି ତାଙ୍କ ସାମ୍ନାକୁ ଆସିଲା। ସିଂହକୁ ଦେଖି ଦୁଇ ଭାଇ ଭଉଣୀ ବହୁତ ଡରିଗଲେ। ହେଲେ ସିଂହର ଆଖିରେ ମଧ୍ୟ ଡର ଦେଖାଯାଉଥିଲା। ଅମନ କହିଲା, ଆମେ ଦୁଇଜଣ ଭାଇ ଭଉଣୀ ଅଟୁ। ଏହି ଜଙ୍ଗଲକୁ କେବଳ ଖାଇବା ପାଇଁ ଆସିଛୁ। କୃପା କରି ଆମକୁ ଯିବାକୁ ଦିଅ। ସିଂହଟି ଧୀରେ ଧୀରେ କହିଲା, ମୁଁ ତୁମମାନଙ୍କୁ କିଛି କରିବି ନାହିଁ। ମୁଁ ମଧ୍ୟ ଏହି ଜଙ୍ଗଲରେ ଏକୁଟିଆ ଅଛି, କାରଣ ସମସ୍ତେ ମୋତେ ଭୟ କରନ୍ତି। ଠିକ୍ ସେହି ସମୟରେ ରାନୀ କହିଲା, ଚାଲ ଆମେ ମିଶିକି ସାଙ୍ଗ ହୋଇଯିବା। ତମେ ଜଙ୍ଗଲର ରାଜା ଅଟ, ଆଉ ଆମେ ରାଜାର ସାଙ୍ଗ। ସେହିଦିନଠାରୁ ସିଂହ ସେମାନଙ୍କର ରକ୍ଷା କରିଲା। ଯେତେବେଳେ ବି କୌଣସି ବିପଦ ଆସୁଥାଏ, ସିଂହ ସେମାନଙ୍କୁ ରକ୍ଷା କରୁଥାଏ। ଭାଇ ଭଉଣୀ ଦୁଇଜଣ ସିଂହ ପାଇଁ ଫଳ ଆଣି ଦେଉଥାନ୍ତି। ତିନିଜଣ ମିଶିକି ଜଙ୍ଗଲରେ ବହୁତ ଖୁସିରେ ରହିଲେ। ଏହାର ଶିକ୍ଷା ହେଲା, ଦୟା ଆଉ ଦୋସ୍ତି ଦୁନିଆର ସବୁଠାରୁ ବଡ଼। କେବେ କେବେ ଆମମାନଙ୍କୁ ଯିଏ ବହୁତ ଭୟାନକ ଲାଗୁଥାଏ, ସେ ବି ବହୁତ ନରମ ଦିଲର ହୋଇଥାଏ ଓ ଆମମାନଙ୍କୁ ବହୁତ ପ୍ୟାର କରିଥାଏ।